ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ କାନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଦିନର ପ୍ରମୁଖ ଖବରଗୁଡ଼ିକ କ'ଣ ରହିଛି ଏବଂ ଓଡ଼ିଆ ଖବରକାଗଜଗୁଡ଼ିକ କେଉଁ ଖବରକୁ ପ୍ରାଥମିକତା ଦେଇଛନ୍ତି, ସେ ସମ୍ପର୍କରେ ବିଶ୍ଲେଷଣ ଆରମ୍ଭ କରିବା। ଦୈନିକ ସମାଜର ପ୍ରଥମ ପୃଷ୍ଠାରୁ ଦୈନିକ ସମାଜର ପ୍ରଥମ ଖବର ହିସାବରେ ଦେଖିବା, ଦିନକରେ ଟିକା ନେଲେ 82 ଲକ୍ଷ ଏବଂ ଓଡ଼ିଶାରେ 20 କୋଟି ଟପିଲା ଟିକାକରଣ। ଏ 2 ପ୍ରମୁଖ ଖବର ହିସାବରେ ରହିଛି ଦୈନିକ ସମାଜର ପ୍ରଥମ ଖବର ହିସାବରେ। ସେହିଭଳି ଜାତୀୟ ରେକର୍ଡ଼ ଭାଙ୍ଗିଲେ ଦୂତି ଚାନ୍ଦ, ଇଏ ମଧ୍ୟ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଦୈନିକ ସମାଜ ତାକୁ ସ୍ଥାନିତ କରିଛି। ଦୈନିକ ସଂକ୍ରମଣ ହାର ଶତକଡ଼ା 5 ତଳକୁ ଖସିଲା ଏବଂ ମାସକରେ 17%, ଇଏ ଓଡ଼ିଶାର ସ୍ଥିତି ବୟାନ କରୁଛି ରିପୋର୍ଟଟି। ସେହିଭଳି ନକଲି ଔଷଧ ନିର୍ମାତା ସଂସ୍ଥାଙ୍କୁ ସୁହାଉଛି ଔଷଧ ନିଗମର କୋହଳ ନୀତି, କଳା ତାଲିକା ପରେ ବି ଚାଲିଛି ଯୋଗାଣ, ଏ ନେଇକି ଗୋଟିଏ ରିପୋର୍ଟ ମଧ୍ୟ ରହିଛି ଦୈନିକ ସମାଜର ହ୍ୟାଙ୍ଗର ଷ୍ଟୋରି ହିସାବରେ। ଦୈନିକ ସମାଜର ଯଦି ଆମେ ଦେଶ ବିଦେଶ ପୃଷ୍ଠାକୁ ଆସିବା, ତାହେଲେ ପ୍ରମୁଖ ଖବର ହିସାବରେ ରହିଛି 5 ପୃଷ୍ଠାରେ, କରୋନା ପ୍ରଭାବିତ ବିଶ୍ୱରେ ଯୋଗ ହେଉଛି ଆଶାର କିରଣ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବକ୍ତବ୍ୟକୁ ସ୍ଥାନିତ କରିଛି ଏ ଖବରଟି। ଏବଂ ଆଜି ନ୍ୟାସନାଲ୍ ଫୋରମ୍ ବୈଠକ ରହିଛି, ବିଜେପିକୁ ଅଟକାଇବା ଯୋଜନା, ପିକେ ଏବଂ ପାୱାରଙ୍କ ବୈଠକ ପରେ ଅନ୍ୟ ରାଜନୈତିକ ଦଳଗୁଡ଼ିକୁ କିଭଳି ଏକାଠି କରିବେ ଅଣ ବିଜେପି ଦଳଗୁଡ଼ିକୁ, ସେ ନେଇ ଗୋଟିଏ ଫୋରମ୍ ବୈଠକ ରହିଛି, ଇଏ ଏକ ପ୍ରମୁଖ ରାଜନୈତିକ ଖବର ହିସାବରେ ମଧ୍ୟ ସ୍ଥାନିତ ହୋଇଛି। ପଶ୍ଚିମବଙ୍ଗ ନିର୍ବାଚନ ପରବର୍ତ୍ତୀ ହିଂସା ତଦନ୍ତ ପାଇଁ NHRC ଗଠନ କଲେ 7 କମିଟି, ଏ ବି ଏକ ରାଜନୀତି ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଖବର, ଏହାକୁ ବି ସ୍ଥାନିତ କରିଛି। ସେହିଭଳି ପୂର୍ବତନ IG ବିଜୟ ପ୍ରତାପ ସିଂ ଆପ୍ରେ ସାମିଲ ହେଲେ, ଇଏ ମଧ୍ୟ ଏକ ରାଜନୈତିକ ଖବର, ଏହାକୁ ବି ସ୍ଥାନିତ କରିଛି ଏଠି। ଏବଂ ଡେଲ୍ଟା ପ୍ଲସ୍ ପ୍ରଜାତିର ସଂକ୍ରମଣ 20କୁ ବୃଦ୍ଧି ପାଇଛି, ଇଏ ଖବର ମଧ୍ୟ ଅନୁରୂପ ଭାବେ ଗୁରୁତ୍ୱପୂର୍ଣ୍ଣ ଖବର, ଏହାକୁ ବି ଦେଶ ବିଦେଶ ପୃଷ୍ଠାରେ ଦୈନିକ ସମାଜ ସ୍ଥାନିତ କରିଛି। ଦୈନିକ ସମ୍ବାଦ ଉପରେ ଆମେ ନଜର ପକାଇବା, ଦୈନିକ ସମ୍ବାଦର ପ୍ରମୁଖ ଖବର ରହିଛି 71 ପରେ ଶତକଡ଼ା 5 ତଳକୁ ଖସିଲା, ଇଏ ବି ଏକ ପ୍ରମୁଖ ଖବର। ଅନ୍ତତଃ ପକ୍ଷେ କୋଭିଡ୍ ସଂକ୍ରମଣ ଦୃଷ୍ଟିରୁ ଓଡ଼ିଶାର ସ୍ଥିତିକୁ ବୟାନ କରିଛି, ମିଳୁନି କାମଧନ୍ଦା, ସୁରତ ଲେଉଟିଲେଣି ପ୍ରବାସୀ, ଯେଉଁ ପ୍ରବାସୀମାନେ ଫେରିଥିଲେ ସେମାନେ ପୁଣି ଥରେ ସୁରଟକୁ ଯାଉଛନ୍ତି, ଯେଉଁଥିପାଇଁ କି ଭିଡ଼ ମଧ୍ୟ ସଂଗଠିତ ହୋଇଛି ରେଲୱେ ଷ୍ଟେସନରେ, ଏ ଖବରଟି ମଧ୍ୟ ସ୍ଥାନିତ ହୋଇଛି। ରାଜ୍ୟରେ ପେଟ୍ରୋଲ ପରେ ଡିଜେଲ ବି 100 ଟପିଲା, ଇଏ ଆହୁରି ଗୁରୁତ୍ୱପୂର୍ଣ୍ଣ ଖବର। ଏବଂ ଅର୍ଥନୈତିକ ଦୃଷ୍ଟିକୋଣରୁ ଯଦି ଦେଖାଯାଏ, ଡିଜେଲ 100 ଟପିବା କୌଣସି ଭାବରେ ଗୋଟେ ଶୁଭ ସଂକେତ ନୁହେଁ ଅର୍ଥନୈତିକ ଦୃଷ୍ଟିକୋଣରୁ ଯଦି ବିଚାର କରାଯାଏ। ଏବଂ ଏହାର ସିଧା ପ୍ରଭାବ ସାଧାରଣ ଖାଉଟିଙ୍କ ଉପରେ, ଯେଉଁମାନେ କେବଳ ଡିଜେଲ କଞ୍ଜ୍ୟୁମ୍ କରୁଛନ୍ତି ସେମାନେ ନୁହନ୍ତି, ଏବଂ ଯେଉଁମାନଙ୍କ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଉପରେ ମଧ୍ୟ ଯେଉଁ ଦର ବୃଦ୍ଧି ବର୍ତ୍ତମାନ ଚାଲିଛି, ତା'ର ଆଉ ଗୋଟେ ବଡ଼ ପ୍ରଭାବ ଦେଖିବାକୁ ମିଳିପାରେ ଯଦି ଓଡ଼ିଶାରେ 100 ଟପିଲାଣି ବର୍ତ୍ତମାନ ଡିଜେଲର ଦର। ଦୂତି ଭାଙ୍ଗିଲେ ଜାତୀୟ କୀର୍ତ୍ତିମାନ, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ପ୍ରଥମ ପୃଷ୍ଠାରେ। ଏବଂ କୋଷ୍ଟାଲ ହାଇୱେ ନକ୍ସା ବଦଳିଲା, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସମ୍ବାଦ ତା'ର ପ୍ରଥମ ପୃଷ୍ଠାରେ। ଦୈନିକ ସମ୍ବାଦରେ ଆମେ ଜାତୀୟ ଏବଂ ଅନ୍ତର୍ଜାତୀୟ ଖବର ଯଦି ଦେଖିବା, ତାହେଲେ ପ୍ରମୁଖ ଖବର ହିସାବରେ ରହିଛି ବିଜେପିକୁ ଚେକ୍ ଦେବାକୁ ବିରୋଧୀଙ୍କର ମେଳି, ପ୍ରଶାନ୍ତ କିଶୋର ଏବଂ ଶରଦ ପାୱାରଙ୍କ ଭିତରେ ଆଲୋଚନା, ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ନୂଆ ଗଠବନ୍ଧନର ଯେଉଁ ସମୀକରଣ ତିଆରି ହେଉଛି ସେ ନେଇକି ଏ ଖବରଟି ରହିଛି। ନୂଆ ନୀତିର ପ୍ରଥମ ଦିନରେ 80 ଲକ୍ଷ ଲୋକଙ୍କୁ ଟିକା ଦିଆଯାଇଛି, ଏ ଖବରକୁ ମଧ୍ୟ ସ୍ଥାନିତ କରିଛି ପ୍ରମୁଖ ଖବର ହିସାବରେ। ସେହିପରି କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ମଧ୍ୟ ଜୋର, ଏ ନେଇକି ମଧ୍ୟ ନିୟମିତ ଭାବରେ ଖବର ରହୁଛି, ଏ ନେଇକି ଖବର ମଧ୍ୟ ରଖିଛି ଦୈନିକ ସମ୍ବାଦ। ଏବଂ ଦେଶରେ 20 ନୂଆ ଡେଲ୍ଟା ପ୍ଲସ୍ ମାମଲା ଆସିଲା, ଇଏ ବି ଗୁରୁତ୍ୱପୂର୍ଣ୍ଣ ଖବର ସଂକ୍ରମଣ ଦୃଷ୍ଟିରୁ ଯଦି ବିଚାର କରାଯାଏ, ଏ ଖବରକୁ ବି ସ୍ଥାନିତ କରିଛି ଦୈନିକ ସମ୍ବାଦ। ସେଭଳି ଦୈନିକ ଧରିତ୍ରୀ ଉପରେ ଆମେ ଯଦି ନଜର ପକାଇବା, ଦୈନିକ ଧରିତ୍ରୀର ପ୍ରମୁଖ ଖବର ରହିଛି ମୂଲ୍ୟାୟନ ସୂତ୍ରକୁ ବିରୋଧ, ଦ୍ୱାଦଶ ଶ୍ରେଣୀ ଫଳାଫଳ ନେଇକି ଏ ଖବରଟି ରହିଛି। ଏବଂ ରାଜ୍ୟରେ 1 କୋଟି ଟପିଲା ଟିକାକରଣ, ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଦୈନିକ ଧରିତ୍ରୀଟି ତାକୁ ସ୍ଥାନିତ କରିଛି। BRPL ଟୋପାଏ ପ୍ରଦୂଷଣ, ଏ ଖବର ମଧ୍ୟ ସ୍ଥାନିତ କରିଛି ଦୈନିକ ଧରିତ୍ରୀ ତା'ର ହ୍ୟାଙ୍ଗର ଷ୍ଟୋରିରେ। ସେହିଭଳି ଦୈନିକ ଧରିତ୍ରୀର ଜାତୀୟ ଏବଂ ଅନ୍ତର୍ଜାତୀୟ ଖବର ଯଦି ଆମେ ନଜର ପକାଇବା, ତାହେଲେ ପ୍ରମୁଖ ଖବର ହିସାବରେ ରହିଛି କ୍ଷତିପୂରଣ ନଦେବା ନିଷ୍ପତ୍ତି କାହାର, କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କର ପ୍ରଶ୍ନ ଏବଂ ଏ ରାୟ ସଂରକ୍ଷିତ ରହିଛି, ଏ ଖବରଟିକୁ ମଧ୍ୟ ପ୍ରମୁଖ ଖବର ହିସାବରେ ଦୈନିକ ଧରିତ୍ରୀ ରଖିଛି। ଦିନକରେ 84 ଲକ୍ଷ ଟିକା ନେଲେ, ଇଏ ଜାତୀୟ ସ୍ତରର ଏକ ଖବର, ଏବଂ ଟିକାକରଣ କାର୍ଯ୍ୟକ୍ରମକୁ ଯେତେବେଳେ ଆଗକୁ ବଢ଼ାଯାଉଛି ସେ ସମ୍ପର୍କିତ ଖବରକୁ ଏଠି ମଧ୍ୟ ସ୍ଥାନିତ କରିଛି। ପିକେ ଏବଂ ପାୱାରଙ୍କ ଭେଟଘାଟକୁ ନେଇକି ଇଏ ବି ରାଜନୈତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଏ ଖବରକୁ ରଖିଛି। ମହାମାରୀରେ ଆଶାର କିରଣ ଥିଲା ଯୋଗ, ପ୍ରଧାନମନ୍ତ୍ରୀଙ୍କର ଯୋଗ ଦିବସ ଅବସରରେ ଯେଉଁ ବକ୍ତବ୍ୟ ଥିଲା ତାକୁ ସ୍ଥାନିତ କରିଛି ଦୈନିକ ଧରିତ୍ରୀ ତା'ର ଦେଶ ବିଦେଶ ପୃଷ୍ଠାରେ। ସେଭଳି ଦୈନିକ ସକାଳ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ସକାଳର ପ୍ରମୁଖ ଖବର ରହିଛି 20 ଟପିଲା ଟିକାଦାନ, ଅର୍ଥାତ୍ ଓଡ଼ିଶାର ଇଏ ଗୋଟେ ଆଚିଭମେଣ୍ଟ, ଟିକାକରଣ କାର୍ଯ୍ୟକ୍ରମକୁ ଯଦି ଦେଖାଯାଏ ଏବଂ ଦେଶର ଏକ ସଫଳତମ ରାଜ୍ୟ ଯିଏକି ଟିକା ନଷ୍ଟ ନ କରିବାରେ ପ୍ରମୁଖ ସ୍ଥାନ ହାସଲ କରିଛି, ଏ ଖବରଟି ମଧ୍ୟ ରହିଛି ଏଥିରେ।
ଏବଂ କୋଭିଡ୍ ମୃତ୍ୟୁଜନିତ କ୍ଷତିପୂରଣ ପ୍ରସଙ୍ଗ ଏକକ ଯୋଜନା ପାଇଁ ବିଚାର କର ସୁପ୍ରିମକୋର୍ଟଙ୍କର ବୟାନ ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି। ଶତକଡ଼ା 4କୁ ଖସିଲା ଦୈନିକ ସଂକ୍ରମଣ ଏ ଖବରକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସକାଳ। କେନ୍ଦ୍ରାପଡ଼ା ପ୍ରକଳ୍ପ ପାଇଁ ପାଗ ଭିଡ଼ୁଛି ମିତ୍ତଲ କମ୍ପାନୀ ଏ ଖବର ମଧ୍ୟ ରହିଛି ସକାଳର ପ୍ରଥମ ପୃଷ୍ଠାରେ। ଏବଂ ଦୂତି ଚାନ୍ଦ ଜାତୀୟ ରେକର୍ଡ଼ ଭାଙ୍ଗିଛନ୍ତି ଏ ଖବରକୁ ସ୍ଥାନିତ କରିଛି ପ୍ରମୁଖ ଖବର ହିସାବରେ ଦୈନିକ ସକାଳ ତା'ର ପ୍ରଥମ ପୃଷ୍ଠାରେ। ଦୈନିକ ସକାଳର 10 ନମ୍ବର ପୃଷ୍ଠାକୁ ଯଦି ଆମେ ଦେଖିବା ଦେଶ ବିଦେଶ ଖବର ଯେଉଁଠି ରହିଛି ସେଠି ମଧ୍ୟ ଟିକାକରଣ ରେକର୍ଡ଼କୁ ନେଇକି ଖବର ରହିଛି। ଦିନକରେ 85 ଲକ୍ଷରୁ ଅଧିକ ଡୋଜ୍ କାଲି ଦିଆଯାଇଛି ଏ ଖବରକୁ ମଧ୍ୟ ସ୍ଥାନିତ କରାଯାଇଛି। ଏବଂ ମମତାଙ୍କୁ ଝଟକା ତଦନ୍ତ କରିବ NHRC ନିର୍ବାଚନ ପରବର୍ତ୍ତୀ ହିଂସା ଏ ଖବର ମଧ୍ୟ ସ୍ଥାନିତ ହୋଇଛି। ଅଣକଂଗ୍ରେସ ଦଳକୁ ନେଇ PK'ଙ୍କ ସହ ଯେଉଁ ବୈଠକ ସେ ଖବର ମଧ୍ୟ ଏକ ପ୍ରମୁଖ ରାଜନୈତିକ ଖବର ହିସାବରେ ସ୍ଥାନିତ ହୋଇଛି। ଏବଂ କରୋନା କବଳିତ ବିଶ୍ୱରେ ଯୋଗ ହେଉଛି ଆଶାର କିରଣ ସେହି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବକ୍ତବ୍ୟକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସକାଳେ। ଦୈନିକ ପ୍ରଗତିବାଦୀ ଉପରେ ଆମେ ନଜର ପକାଇବା ପ୍ରଗତିବାଦୀର ପ୍ରମୁଖ ଖବର ହିସାବରେ ସ୍ଥାନିତ ହୋଇଛି କୋଭିଡ୍ ଟିକାକରଣ ବଡ଼ ସଫଳତା ଏବଂ ଓଡ଼ିଶାରେ କୋଟିଏ ଟପିଲା ଏ ଖବରଟିକୁ ସ୍ଥାନିତ କରାଯାଇଛି। ସେହିଭଳି ଭାବରେ ତୃତୀୟ ଲହରର ପ୍ରଭାବ କମ୍ ରହିବ ବୋଲି ଆଶଙ୍କା କରାଯାଇ ଗୋଟିଏ ଖବର ମଧ୍ୟ ସ୍ଥାନିତ ହୋଇଛି ଦୈନିକ ପ୍ରଗତିବାଦୀର ପ୍ରଥମ ପୃଷ୍ଠାରେ। ଏବଂ ଟିକା ରାଜନୀତି ଜୋରଦାର ହୋଇଛି ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ପ୍ରଗତିବାଦୀ ତା'ର ପ୍ରଥମ ପୃଷ୍ଠାରେ। ଯେ BJP ରାଷ୍ଟ୍ରୀୟ ସଭାପତି ଏବଂ ମନ୍ତ୍ରୀମାନଙ୍କୁ କେନ୍ଦ୍ର ପରିଦର୍ଶନ କରିବାକୁ କୁହାଯାଇଛି, ବିରୋଧୀ ରାଜନୈତିକ ଦଳଗୁଡ଼ିକ ଉପରେ ତୀକ୍ଷ୍ଣ ଆକ୍ରମଣ କରାଯାଉଛି ଏବଂ ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଥିବା ପ୍ଲାକାର୍ଡ଼କୁ ମଧ୍ୟ BJP ନେତାମାନେ ଚିରିଛନ୍ତି। ଇଏ ବି ପ୍ରମୁଖ ଖବର ହିସାବରେ ସ୍ଥାନ ପାଇଛି। ସେହିଭଳି ବଦଳିବ କି ନବୀନଙ୍କ ମନ୍ତ୍ରିମଣ୍ଡଳର ନକ୍ସା, ପୁଣି ଥରେ ରାଜ୍ୟ ମନ୍ତ୍ରିମଣ୍ଡଳ ବଦଳିବା ନେଇକି ଗୋଟିଏ ଖବର ମଧ୍ୟ ସ୍ଥାନ ପାଇଛି ଦୈନିକ ପ୍ରଗତିବାଦୀର ପ୍ରଥମ ପୃଷ୍ଠାରେ। ଦୈନିକ ପ୍ରଗତିବାଦୀର ଯଦି ଆମେ ଦେଶ ବିଦେଶ ଖବର ଦେଖିବା 10 ନମ୍ବର ପୃଷ୍ଠା, ତାହେଲେ ଏଠି ପ୍ରମୁଖ ଖବର ହିସାବରେ ସ୍ଥାନ ପାଇଛି ମହାରାଷ୍ଟ୍ରରେ 21 ଜଣ ଡେଲ୍ଟା ପ୍ଲସ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଏ ବି ଏକ ପ୍ରମୁଖ ଖବର। ସେହିଭଳି ଭାବରେ BJP ବିରୋଧୀ ମହାମେଣ୍ଟର ପ୍ରୟାସ ଏ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ସ୍ଥାନ ପାଇଛି। ଶରଦ ପାୱାର 15 ଦଳ ନେତାଙ୍କର ବୈଠକ ଡାକିଛନ୍ତି, ଇଏ ମଧ୍ୟ ଏକ ରାଜନୈତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଖବର, ଏହାକୁ ବି ସ୍ଥାନିତ କରିଛି ଦୈନିକ ପ୍ରଗତିବାଦୀ। ଦୈନିକ ପ୍ରମେୟ ଯଦି ଆମେ ଦେଖିବା, କରୋନା ଲଢ଼େଇରେ ଯୋଗ ଆଶାର କିରଣ ପାଲଟିଥିଲା ପ୍ରଧାନମନ୍ତ୍ରୀଙ୍କର ଏ ବୟାନକୁ ମଧ୍ୟ ପ୍ରମୁଖ ଖବର ହିସାବରେ ସ୍ଥାନିତ କରିଛି। ଏବଂ ଦିନକରେ 81 ଲକ୍ଷ ଲୋକ ଟିକା ନେଇଛନ୍ତି ଏ ଖବରକୁ ମଧ୍ୟ ସ୍ଥାନିତ କରାଯାଇଛି। ଏବଂ ଦୂତି ଚାନ୍ଦ ନୂଆ ଜାତୀୟ ରେକର୍ଡ଼ ସ୍ଥାପନ କରିଛନ୍ତି ଏ ଖବର ମଧ୍ୟ ପ୍ରମୁଖ ଖବର ହିସାବରେ ଦୈନିକ ପ୍ରମେୟ ରଖିଛି। 80 ଦିନ ପରେ ଶତକଡ଼ା 5 ତଳେ ସଂକ୍ରମଣ ହାର, ଏହାକୁ ମଧ୍ୟ ଦର୍ଶାଇଛି ଦୈନିକ ପ୍ରମେୟ। ସେହିଭଳି ଦୈନିକ ପ୍ରମେୟର ଦେଶ ବିଦେଶ ପୃଷ୍ଠା ଯଦି ଆପଣ ଦେଖିବେ, ଏଠି ପ୍ରମୁଖ ଖବର ହିସାବରେ ଫିକା ପଡ଼ୁଛି ଦ୍ୱିତୀୟ ଲହର ଏବଂ 90% ଜିଲ୍ଲାରେ ସକ୍ରିୟ ମାମଲା ହ୍ରାସ ହୋଇଛି, ଏ ଖବରକୁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ସ୍ଥାନିତ କରିଛି ଦୈନିକ ପ୍ରମେୟ। ବିରୋଧୀଙ୍କ ବୈଠକ ଡାକିଲେ ପାୱାର, ଏ ଖବର ମଧ୍ୟ ପ୍ରମୁଖ ଖବର ହିସାବରେ ରହିଛି ଦୈନିକ ପ୍ରମେୟରେ। ମୋଟାମୋଟି ଭାବରେ ଯଦି ଦେଖାଯାଏ, ତାହେଲେ ଟିକାକରଣକୁ ନେଇକି ପ୍ରାୟତଃ ପ୍ରମୁଖ ଖବର ରହିଛି ସବୁ ଖବରକାଗଜର ପ୍ରଥମ ପୃଷ୍ଠାରେ। ଏବଂ ରାଜନୈତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଦେଖିଲେ ଶରଦ ପାୱାରଙ୍କର ଅଣ ଭାଜପା ଶକ୍ତିକୁ ଏକାଠି କରିବାର ଯେଉଁ ପ୍ରୟାସ, ସେ ଖବରଟି ମଧ୍ୟ ଏକ ପ୍ରମୁଖ ଖବର ହିସାବରେ ରହିଛି। ଏବଂ ଅନ୍ୟ ଖବରଗୁଡ଼ିକ ଯଦି ଦେଖାଯାଏ, ଅନ୍ତତଃ ପକ୍ଷେ କୋଭିଡ଼ ସଂକ୍ରମଣ ଖବରଗୁଡ଼ିକ ସ୍ଥାନ ପାଇଛି ଏବଂ ଦୂତି ଚାନ୍ଦ ତାଙ୍କର ଜାତୀୟ ରେକର୍ଡ଼ ଭଙ୍ଗ କରିଛନ୍ତି, ଏ ଏକ ପ୍ରମୁଖ କ୍ରୀଡ଼ା ଖବର ହିସାବରେ ମଧ୍ୟ ଖବରକାଗଜ ପୃଷ୍ଠା ମଣ୍ଡନ କରିଛି। ତ ମୋଟାମୋଟି ଭାବରେ ଇଏ ଥିଲା ଆଜି ଦିନର ପ୍ରମୁଖ ଖବର ଯାହା ସମ୍ପର୍କରେ ଆମେ ବିଶ୍ଳେଷଣ କରୁଥିଲେ। ଏଇଠି ଶେଷ କରିବା ନ୍ୟୁଜ୍ କାନ୍କୁ। ନମସ୍କାର।